ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ଚ୍ୟାନେଲରେ ଓଡ଼ିଆ ଟିପ୍ସ ନୋଟ୍କୁ। ଏପରି ପାଞ୍ଚଟି ଜିନିଷ ଆପଣଙ୍କ ପାଖରେ ଥିଲେ କେବେ ବି ପାଖ ମାଡ଼ିବନି ଅଭାବ। ତେବେ ଫ୍ରେଣ୍ଡସ୍, ଦେଖିବା ସେଇ ପାଞ୍ଚଟି ଜିନିଷ କ'ଣ କ'ଣ। ଯେତେ ପଇସା ରୋଜଗାର କଲେ ବି ଅଣ୍ଟୁ ନାହିଁ, ପେଟ ପୁରି ଯାଉଛି, କିନ୍ତୁ ପକେଟରେ ଟଙ୍କାଟିଏ ବି ବଞ୍ଚୁନାହିଁ। ସାଧାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ମୁହଁରୁ ଏମିତି କଥା ବାରମ୍ବାର ଶୁଣିବାକୁ ମିଳେ। ହୁଏତ ଆପଣ ବି ଏମିତି ସମସ୍ୟାରେ ପଡ଼ିଥାଇ ପାରନ୍ତି। ତେବେ କ'ଣ କଲେ ଏପରି ଦୁଃପରିସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିବ, ଅଭାବ ଏବଂ ଆର୍ଥିକ ଅନଟନ ଦୂର ହୋଇ ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ, ଆସନ୍ତୁ ଜାଣିବା ସେ ବିଷୟରେ। ସୋ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଏହି ଚ୍ୟାନେଲଟି ଭଲ ଲାଗିଲା, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଶ୍ରୀ ଗଣେଶ ଫଟୋ ବା ପ୍ରତିମା। ଶ୍ରୀ ଗଣେଶ ହେଉଛନ୍ତି ସିଦ୍ଧ ପ୍ରଦାୟକ। ପୁରାଣ ଅନୁସାରେ ବିଘ୍ନ ବିନାଶକ ହେଉଛନ୍ତି ଦେବତାମାନଙ୍କର ଅଗ୍ରପୂଜ୍ୟ। ପରିସ୍ଥିତିକୁ ସର୍ବୋତ୍ତମ ବା ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏଣୁ ଆପଣଙ୍କ ଘରର ଦୁଆର ମୁହଁରେ ବା କବାଟରେ ସର୍ବ ଉଚ୍ଚ ସ୍ଥାନରେ ଭଗବାନଙ୍କ ଗଣେଶ ଫଟୋ ମୂର୍ତ୍ତିଟିଏ ରଖନ୍ତୁ। କିଛି ନହେଲେ ମଧ୍ୟ ସବୁଦିନ ସକାଳେ ଆଉ ଆପଣ ଯଦି ପାରୁଛନ୍ତି, ଦୁବ କେରାଏ, ଟୋପେ ସିନ୍ଦୁର ତାଙ୍କୁ ଲାଗି କରନ୍ତୁ। ଦେଖିବେ, ଆପଣଙ୍କ ଘର ଧନଧାନ୍ୟରେ ଭରି ଉଠିବ। ରୂପା ବଂଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ହେଉଛି ବଂଶୀ। ଏହି ବଂଶୀ ହିଁ ଆପଣଙ୍କୁ ସମୃଦ୍ଧି ଆଡ଼କୁ ବାଟ କଢ଼ାଇ ନେବ। କାରଣ ବଂଶୀ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ହୋଇଥିବାରୁ ପରାକ୍ରାନ୍ତରେ ଏହାକୁ ମା ଲକ୍ଷ୍ମୀଙ୍କର ଅଂଶ ବୋଲି କୁହାଯାଏ। ଧାତୁ ବିଶେଷରେ ରୂପାକୁ ଶୁଭ୍ର ବୋଲି ଶ୍ରେଷ୍ଠ ବୋଲି କୁହାଯାଇଛି। ଏଣୁ ରୂପାର ବଂଶୀଟିଏ ଘରେ ରଖିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ବୋଲି ବାସ୍ତୁଶାସ୍ତ୍ର କୁହେ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ନମସ୍ତୁ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କର ଏହି ସ୍ତୁତିରେ ଶ୍ରୀ ଶଙ୍ଖ ଧାରଣ କରିଥିବା ସେ ଶଙ୍ଖ ଧାରଣ କରିଥିବା କଥା ସ୍ପଷ୍ଟ ହୋଇଛି। ଏଣୁ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ରଖନ୍ତୁ। ସକାଳେ ଠାକୁର ପୂଜା କରିବା ବେଳେ ଶଙ୍ଖନାଦ କରନ୍ତୁ। ଏହାର ପବିତ୍ର ଶବ୍ଦରେ ଆପଣଙ୍କ ଘରୁ ରିଷ୍ଟ ଖଣ୍ଡନ ହୋଇଯିବ ଓ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ପରିବାର ଉପରେ ପଡ଼ିବ। କୁବେର ଲକ୍ଷ୍ମୀ ଶ୍ରୀ ଗଣେଶ। କୁବେର ହେଉଛନ୍ତି ଧନଙ୍କର ଦେବତା। ଏଣୁ ତାଙ୍କ ସହ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ପଟ୍ଟଚିତ୍ର ଆପଣଙ୍କ ଘରେ ରଖନ୍ତୁ। ମନେ ରଖନ୍ତୁ, କୁବେର ଉତ୍ତର ଦିଗର ଅଧିପତି ହୋଇଥିବାରୁ ଏହି ତିନି ଦେବାଦେବୀଙ୍କ ଚିତ୍ର ବା ପ୍ରତିମା ମୂର୍ତ୍ତି ଉତ୍ତର ମୁଖା କରି ରଖିଲେ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ତାପରେ କର୍ପୂର। ଘରେ ପ୍ରତିଦିନ ଗୃହ ଦେବତାଙ୍କୁ କର୍ପୂର ଆଳତି କରନ୍ତୁ। ପୂଜା ପରେ ଠାକୁରଙ୍କ ପାଖରେ କର୍ପୂର ଆଳତି କରିବା ପରେ ଏହାକୁ ଘରର ଠିକ୍ ମଝି ସ୍ଥାନରେ କିଛି ସମୟ ରଖିଦିଅନ୍ତୁ। ଦେଖିବେ, ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଘରୁ ଦୂରେଇ ଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଟିପ୍ସ। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍